ବଲାଙ୍ଗୀର ଜିଲ୍ଲା ଖପ୍ରାଖୁଲ ବ୍ଲକ ରେଙ୍ଗାଲଚୁରି ଗାଁର ପ୍ରଗତି ପଟେଲ ସାତ ମାସର ଗର୍ଭବତୀ ହେଲେ ବି ଘରେ ନାଇଁ ରହିକିନା ସବୁଦିନ ଯାଏସନ୍ ରୋଗୀ ସେବା କରବାର ଲାଗି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଏସ୍ଏନ୍ୟୁରେ କୋଭିଡ୍ ଟାସ୍କନର ବାଗିର କାମ କରୁଛନ୍। କରୋନା ମହାମାରୀ ସମୟରେ ଘରେ ନାଇଁ ରହିକିରି କାମ କରବାକେ କାଁ ହେଲା ଯେ ଆସୁଛନ୍ ପଚାରିଲେ କହେସନ୍ କରୋନାକେ ଡରିକିରି ଘରେ ରହିଲେ ରୋଗୀଙ୍କର ସେବା କିଏ କରବା, ଏ କାମ ନେ ତାଙ୍କର ସ୍ୱାମୀ ବି ସାଥ ଦେଉଛନ୍। ବହୁତ ଖୁସି ଲାଗୁଛି ଏବେ ଡ୍ୟୁଟି କରୁଛେଁ ଯେ, ଆଉ ଏବେ ମୁଁ ଏସ୍ଏନ୍ସିୟୁରେ ଡ୍ୟୁଟି କରୁଛେଁ। ଏସ୍ଏନ୍ସିୟୁରେ ଛୋଟ ଛୁଆମାନଙ୍କୁ ଯେନ କି ରଖସନ୍, ଏବେ ମୁଁ ଗର୍ଭ ଥାଇକିନା ବି ଯେହେତୁ ମୋର ପେଟ ବି ଗୋଟେ ଛୋଟ ଛୁଆଟେ ଅଛେ, ଆଉ ସବୁ ନବଜାତ ଶିଶୁମାନଙ୍କର କେୟାର ନେଉଛେଁ। ଏବେ ମୁଁ ନିଜର ଛୁଆ ଭାବିକିନା ଯତ୍ନ ନେଉଛେଁ, ବହୁତ ଖୁସି ଲାଗୁଛେ। ଆଉ ଆଗକେ ସମସ୍ତେ ଆଶୀର୍ବାଦ ଦଉନ୍, ଆଉ ମୋତେ ଆଶୀର୍ବାଦ ଦଉନ୍, ଆଉ ଏନକରେଜ କରୁନ୍ ଯେ ମୁଁ ଆଗକେ ମୋ ଛୁଆ ବି ଏନ୍ତା ସେବା ଯତ୍ନ କରବା ଶିଖବା, ଆଉ ମୋର ଛୁଆ ବି ସୁସ୍ଥ ହେଇକିନା ଜନ୍ମ ହଉ, ମୁଁ ବି ସୁସ୍ଥ ହେଇକିନା ରହିସି, ସମସ୍ତେ ମୋତେ ଆଶୀର୍ବାଦ ଦଉନ୍। ସେନ୍ତା ବଲାଙ୍ଗୀର ସହରର ଡୁଙ୍ଗରି ପଡ଼ାର ଜ୍ୟୋତିର୍ମୟୀ ତାଣ୍ଡି, ସେ ବି ସାତ ମାସର ଗର୍ଭବତୀ ଆଏ। ଜ୍ୟୋତ୍ସ୍ନା କରୋନାର ପ୍ରଥମ ଲହରଟି ଚୁକ୍ତି ଭିତ୍ତିକ ନର୍ସ ବାଗିର କାମ କରିଥିବାର ବେଲ୍କେ ଦ୍ୱିତୀୟ ଲହରନେ ବି କାମ କରବାର ସୁଯୋଗ ପାଇଛନ୍। ଏନ୍ତା ସମୟନେ ବି ଜ୍ୟୋତ୍ସ୍ନା ନିଜର ଯତ୍ନ ନେବା ସାଙ୍ଗେ କୋଭିଡ ରୋଗୀଙ୍କର ସେବା କରୁଛନ୍। ଏଥିରେ ତାଙ୍କର ସାହସ ଘର ଲୋକେ ତାଙ୍କୁ ସାହସ ଦେଉଥିବା କହିଛନ୍ ଜ୍ୟୋତ୍ସ୍ନା। ରୋଗୀ ସେବା, ଆମେ ଯେହେତୁ ଗୋଟେ ନର୍ସ ହେ, ଆମେ ସଙ୍କଟ ନେଇଛୁ ଲୋକମାନଙ୍କୁ ବଞ୍ଚାବାର ଲାଗି, ତ ନିଶ୍ଚୟ ଗର୍ବ ଅନୁଭବ କରୁଛୁ। ବାକି ବହୁତ ଡର ବି ଲାଗୁଛି, କାରଣ କି ବର୍ଷ ମାନେ କୋଭିଡ଼ରେ ବହୁତ ଲୋକ ମରିଯାଉଛନ୍, ଆଉ ଅକ୍ସିଜେନର ବି ବହୁତ କମି ହେଉଛି। ସେଥିଲାଗି ମୋତେ ପ୍ରଭୁଙ୍କ ଉପରେ ଭରସା କରିକିନା ଆମେ ସିନ୍ସିୟରଲି ଆମେ ଡ୍ୟୁଟି କରୁଛୁ। ଗର୍ଭବତୀ ଥାଇକିନା ବି ମହାମାରୀ ସମୟରେ ରୋଗୀ ସେବା କରୁଥିବାର କଥା ଜାଣିକିନା ପ୍ରଶଂସା କରବାର ସାଙ୍ଗେ ନିଜର ଯତ୍ନ ନେବା ଲାଗି କହିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ସିଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିକିନା ସେମାନଙ୍କୁ ପ୍ରଶଂସା କରିଛନ୍। ଆପଣ ଦେଖନ୍ତୁ, ଆମର ବିବିଏମ୍ସିଏଚ୍ରେ ଯେଉଁ ଦୁଇ ଜଣ ନର୍ସ ବିଷୟରେ ଆପଣ କହିଲେ, ତାଣ୍ଡି ମ୍ୟାଡ଼ାମ ଆଉ ହୋଟେଲ ମ୍ୟାଡ଼ାମ ଯେ ଅଛନ୍ତି, ବହୁତ ଗୋଟେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ଯେ ତାଙ୍କର ଏଇ ଅବସ୍ଥାରେ ସେ କାମ କରୁଛନ୍ତି, ଏସ୍ପେଶିଆଲି କୋଭିଡ଼ ସିନାରିଓରେ। ତାଙ୍କ ସହିତ ପର୍ସନାଲି ବି ମୁଁ ବହୁତ ଥର ଭେଟାଇଛି ଏବଂ କାଲି ମୁଁ ତାଙ୍କର ସାଧୁବାଦ ମଧ୍ୟ ମୁଁ ଜଣାଇଛି ଯେ ସେ ତା'ର ଏବଂ ତାଙ୍କର ଛୁଆର ବି ସେ ପ୍ରିକସନ୍ ପୁରା ନେଉଥିବେ, ସବୁ ପ୍ରକାରର PPE କିଟ୍ ଏଗୁଡ଼ା ମଧ୍ୟ ପିନ୍ଧିକି ସେବା କରୁଥିବେ। ଆଣ୍ଡ ଡେଫିନେଟଲି ଏହି ସମୟରେ ଏ ପ୍ରକାରର ଯେଉଁ କିଛି ଆମର ହେଲ୍ଥ ୱାର୍କର ମାନେ ଅଛନ୍ତି, କୋଭିଡ଼ ୱାରିୟର ମାନେ ଅଛନ୍ତି, ଦେ ଆର୍ ଭେରି ଇନ୍ସପିରେସନାଲ। ସାତ ମାସର ଗର୍ଭବତୀ ଥାଇକିନା ବି ଲୋକମାନଙ୍କର ସେବା କରବାର ଲାଗି ଥକି ନେଇଯିବା, କରୋନା ମହାମାରୀ ସମୟରେ ସବୁ ନିଜର ନିଜର ପରିବାରର କଥା ଭାବିଲା ବେଲ୍କେ ସେ ଲୁକ୍ ସେବାକେ ବ୍ରତ ଭାବିକିନା ଚାଲୁଛନ୍। ତାଙ୍କର ଏନ୍ତା କାମକେ ଭିନ୍ ଭିନ୍ ମହଲରୁ ପ୍ରଶଂସା କରାଯାଉଛି। ବଲାଙ୍ଗୀରନୁ ରାଜ ବାଲୁଙ୍କେଶ୍ୱର ନଦଙ୍କର ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।